ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଆଜି କୁରେହିଁ ଗଛର ଉପକାରିତା ବିଷୟରେ ଜାଣିବା। କୁରେହିଁ ଗଛର ଛେଲି ଏକ ଭାଗ, କୃଷ୍ଣ ତିଳ ଏକ ଭାଗ ଶୁଖାଇ ପେଷଣ କରି ତହିଁରେ ଚିନି ପ୍ରକ୍ଷେପ ଦେଇ ପ୍ରତ୍ୟହ 2 ବେଳା 7 ଦିନ ସେବନ କଲେ ଅର୍ଶ ରୋଗରୁ ମୁକ୍ତି ମିଳିଥାଏ। କଣ୍ଡୁ, ବ୍ରଣ, ଏକଜିମା, ବିଞ୍ଚି, ଚମଦଳା ଏବଂ ସମସ୍ତ ପ୍ରକାର କ୍ଷତ ପାଇଁ ଏହି ଛେଲିର ରସ ନିୟମିତ 2 ବେଳା ସେବନ କରି ଭୋଜନ ସମୟରେ ଦୁଗ୍ଧପାନ କଲେ ଏସବୁ ରୋଗ ଅଳ୍ପ ଦିନେ ଭଲ ହୁଏ। ଛେଲିର ରସ ସଙ୍ଗେ ସୋରିଷ ତେଲ ମିଶାଇ ମାଲିସ କଲେ ଦେହରୁ ସବୁ ପ୍ରକାର ଚର୍ମ ରୋଗ ଦୂର ହୁଏ। ଦାନ୍ତମୂଳ ପୀଡ଼ା ହେଉଥିଲେ କୁରେହିଁ ଛେଲିକୁ ଜଳରେ ସିଝାଇ ସେହି ଜଳରେ ବାରମ୍ବାର କୁଳି କଲେ ଦାନ୍ତମୂଳର ସମସ୍ତ ପୀଡ଼ା ନିବାରଣ ହୋଇଥାଏ।